ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ଆଜି ଦେଖିବା ଡେଲି ଆମେ ସକାଳୁ ଉଠି କେମିତି କ'ଣ କୁକୁଡ଼ାମାନଙ୍କୁ କେମିତି ଖାଦ୍ୟ, କେମିତି ପାଣି, କେମିତି ସବୁ କହିବା ସେଇ ବିଷୟରେ। ବତକ ଆଜି ସକାଳୁ ଚାରିଟା ଅଣ୍ଡା ଦେଇଛନ୍ତି, ଦେଖିପାରୁଥିବେ। ତାଙ୍କୁ ଫାଷ୍ଟ ବାଇରକୁ କାଢ଼ିଦେଲୁ। କାଢ଼ି ସାରିଲା ପରେ ସେ ବହୁତ ଖୁସି ମନରେ ସକାଳୁ ଯାଆନ୍ତି। କୁକୁଡ଼ାମାନେ ବି ବହୁତ ଆସିକି ସବୁ ଅନଉଛନ୍ତି ଦାନା ଫାନା ଖାଇବା ପାଇଁ। ସକାଳୁ ଉଠିଲା ପରେ ଫାଷ୍ଟ ଆମେ ତାଙ୍କୁ ଦାନା ଦେଇଦେଉ। ବର୍ଷା ପାଗରେ ଆକ୍ଚୁଆଲି କୁକୁଡ଼ାମାନଙ୍କୁ ଯତ୍ନ ନେବା ଭାରି କଷ୍ଟ ବହୁତ, କାହିଁକିନା ବର୍ଷା ହେଉଥାଏ। ବର୍ଷାରେ ସେ ସବୁବେଳେ ଥଣ୍ଡା ରୁହେ ମାଟି ଆଉ ଥଣ୍ଡା ତାଙ୍କୁ ଧରେ। ସେଥିପାଇଁ ବହୁତ ଧ୍ୟାନ ରଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଥଣ୍ଡା ଦିନେ, ଖାସ କରିକି ଥଣ୍ଡା ଦିନ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବର୍ଷା ଦିନ ବହୁତ ଇମ୍ପୋର୍ଟାଣ୍ଟ। ବର୍ଷା ଦିନେ ସକାଳୁ ଉଠିଲା ପରେ ମୁଁ ଏଇ ଦେଖନ୍ତୁ ଦାନା ପକାଉଛି କୁକୁଡ଼ାମାନଙ୍କ ପାଖରେ। କୁକୁଡ଼ା ସବୁ ଦାନା ଦେଲା ବେଳେ ସବୁ ଚଢ଼ି ପାଦ ଉପରେ ସବୁ ଚଢ଼ି ଯାଇଥାନ୍ତି। ଆଉ ତଥାପି ତାଙ୍କୁ ଲକ୍ଷ୍ୟ କରିକି ଦାନା ଦେବାକୁ ପଡ଼ିବ, ନହେଲେ ତାଙ୍କ ଉପରେ ଚଢ଼ିଗଲା ମାନେ ସେ ଛୋଟା ହେଇଯିବେ, ନହେଲେ ଟିକେ ଡ୍ୟାମେଜ୍ ହେଇଯିବେ। ପ୍ରାୟ ସମୟରେ ମରି ମାରି ବି ଯାଆନ୍ତି। ତ ସେଥିପାଇଁ ଟିକେ ଧୀରେ ଦେବାକୁ ପଡ଼ିବ ଦାନା। ଦାନା ଆମେ ଧୀରେ ଧୀରେ ଦେଲୁ। ଦାନା ଦେଲା ପରେ ପାଣି ଡେଲି ସଫା କରିବାକୁ ପଡ଼ିବ। ଯେଉଁ ଆମର ଡ୍ରିଙ୍କର୍ ସବୁ ରହୁଛି, ତାକୁ ସବୁବେଳେ ଆମକୁ କ୍ଲିନ୍ କରିବା ପାଇଁ ପଡ଼େ। ବର୍ଷା ଟିକେ ଛାଡ଼ି ଯାଇଛି, ଆମେ ପାଲ ଟେକି ଦେଲୁ ଚାରିପିଟି। ପାଲ ଟେକି ସାରିଲା ପରେ କୁକୁଡ଼ାମାନେ ଗୋଟେ ଗୋଟେ କୁକୁଡ଼ା ବାଇରକୁ ବାହାରି ଯାଇଛନ୍ତି। ଆମେ ସବୁ କୁକୁଡ଼ାଙ୍କୁ ବି ଛାଡ଼ିଦେବୁ ଦାନା ପାଣି ଦେଇ ସାରିଲା ପରେ। ଆଉ ବର୍ଷା ଦିନ ପାଇଁ ଆମେ ଟିକେ ଆଜି ଲେଟ୍ରେ ଆଜି ଟିକେ ଛାଡ଼ିଲୁ। ତ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ଯେଉଁମାନେ ନୂଆ ଚାଷୀ ଆଉ ସେମାନେ ବି କଣ୍ଟାକ୍ଟ କରନ୍ତୁ। କେମିତି କ'ଣ ଚିଆଁ ଆଣିବେ, କେମିତି ଆପଣ ଯତ୍ନ ନେବେ, କି ରୋଗ ଧରିଲେ ଆପଣଙ୍କୁ କି ମେଡ଼ିସିନ୍ ଦେବାକୁ ପଡ଼ିବ, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ହେଲ୍ପ କରିବି। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଏଇ ଫାର୍ମଟିକୁ ଆରମ୍ଭ କରିଥିଲି, ସେତେବେଳେ ମୋ ପଛରେ କେହି ବି ନଥିଲେ। ମୁଁ ସବୁ ୟୁଟ୍ୟୁବରେ ଦେଖିକି କେମିତି କ'ଣ ଯତ୍ନ ନିଆଯାଏ, କେମିତି କେଉଁ ମେଡ଼ିସିନ୍ ଦିଆଯାଏ, ଥଣ୍ଡା ହେଲେ କ'ଣ କରାଯିବ, ତାଙ୍କୁ ଖାସ କରିକି ଭ୍ୟାକ୍ସିନ୍ ଛୋଟବେଳେ କେମିତି କ'ଣ ଦିଆଯାଏ, କେଉଁ ଭ୍ୟାକ୍ସିନ୍ ଦିଆଯାଏ, ଭ୍ୟାକ୍ସିନ୍ କେଉଁଠି ମିଳେ, ସବୁ କିଛି ଡିଟେଲ୍। ବହୁତ କୁକୁଡ଼ାମାନଙ୍କରେ ଟିକେ କଷ୍ଟ ବହୁତ ଅଛି, କଷ୍ଟ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କ୍ଲାଇମେଟ୍ ଆମର ଏଠି କେମିତି ଅଛି। କ୍ଲାଇମେଟ୍ ବହୁତ ପୁରା ଖରାପ ଅଛି। ତ କୁକୁଡ଼ାମାନେ ଦାନା ଖାଇଲେ। ଦାନା ଖାଇସାରିଲା ପରେ ପାଣି ପିଇବେ। ପାଣି ପିଇ ସାରିଲା ପରେ କିଛି ସମୟ ପରେ ଆମେ ବାହାରକୁ ଛାଡ଼ିବା। ଏଇ ହେଉଛି ଆମର ଫାର୍ମ। ଡେଲି ଆମର ଏଇ କାମ ଡେଲି ହୁଏ। ଡେଲି ସକାଳୁ ଉଠିଲା ପରେ ଏଇ ଦାନା ପାଣି ସକାଳୁ ଗୋଟେ ଟାଇମ୍, ଦ୍ୱିପହରେ ଗୋଟେ ଟାଇମ୍ ଏବଂ ସନ୍ଧ୍ୟାବେଳେ ଗୋଟେ ଟାଇମ୍, ତିନି ଟାଇମ୍ ଦାନା ପାଣି ଦେବାକୁ ପଡ଼ିବ। ପାଣି ଦୁଇ ଟାଇମ୍ ଦେଲେ ଚଳିବ, କିଛି ନାହିଁ, କିନ୍ତୁ ଥରେ ଦେଲେ ଚଳିବନି, କାହିଁକିନା ସେଇଟା ଅପରିଷ୍କାର ହେଇଯାଏ। ତାକୁ ସବୁ ସଫା କରିକି ଆମେ ଏଇ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଆମେ ସବୁ ସେ ଦାନା ଟ୍ୟୁବୱେଲ୍ରେ ଧୋଇକି ପାଣି, ନୂଆ ପାଣି ଆଣିକି ଏଇସବୁ ରଖୁଛୁ। ଏ